ଭଦ୍ରକ ବେଦାନ୍ତ ଫେକର ଏବଂ ଏହାର 200 ମିଟର ଅଞ୍ଚଳରେ 144 ଧାରା ଜାରି ହୋଇଛି। ଗତକାଲି ଦୁର୍ଘଟଣାରେ ଦୁଇ ଶ୍ରମିକ ଗୁରୁତର ହୋଇଥିଲେ। ପରିସ୍ଥିତିକୁ ନଜରରେ ରଖି 144 ଧାରା ଜାରି କରିଛି ଜିଲ୍ଲା ପ୍ରଶାସନ। ଆସନ୍ତା 14 ତାରିଖ ସକାଳ 6ଟା ପର୍ଯ୍ୟନ୍ତ 144 ଧାରା ବଳବତ୍ତର ରହିବ। କମ୍ପାନୀ ପରିସରରେ ଭଙ୍ଗାରୁଜା ସହିତ ଉତ୍ତେଜନାକୁ ନଜରରେ ରଖି କଟକଣା ଲାଗୁ ହୋଇଛି। ଗତକାଲି ଦୁର୍ଘଟଣାରେ ଦୁଇ ଶ୍ରମିକଙ୍କର ମୃତ୍ୟୁ ହୋଇଥିଲା। ଉତ୍ତେଜନାକୁ ନଜରରେ ରଖି 144 ଧାରା ଜାରି କରାଯାଇଛି ଏବଂ 14 ତାରିଖ ସକାଳ 6ଟା ପର୍ଯ୍ୟନ୍ତ 144 ଧାରା ବଳବତ୍ତର ରହିବ ବୋଲି ସୂଚନା ରହିଛି। ଦୁଇ ଶ୍ରମିକ ଗୁରୁତର ହୋଇଥିଲେ। ପରିସ୍ଥିତିକୁ ନଜରରେ ରଖି 144 ଧାରା ସେଠାରେ ଜାରି କରାଯାଇଛି। ଆସନ୍ତା 14 ତାରିଖ ସକାଳ 6ଟା ପର୍ଯ୍ୟନ୍ତ 144 ଧାରା ବଳବତ୍ତର ରହିବ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ସହଯୋଗୀ ରାଜକିଶୋର ବେହେରା ଆମ ସହିତ ଯୋଡ଼ି ହୋଇଛନ୍ତି। ରାଜକିଶୋର, ଭଦ୍ରକର ଯେଉଁ ଫେକର ରହିଛି, ବେଦାନ୍ତ ଯାହାର ପରିଚାଳନା ଦାୟିତ୍ୱ ରହିଛି ବା ବେଦାନ୍ତର ଫେକର ଆମେ କହିପାରିବା, ସେଠି 2 ଜଣ ଶ୍ରମିକ ଗୁରୁତର ଆହତ ହୋଇଥିଲେ, ପୋଡ଼ି ଯାଇଥିଲେ ସେମାନେ ଗତକାଲି। ଆଜି 144 ଧାରା ଜାରି କରାଯାଇଛି, କାହିଁକି 144 ଧାରା ଜାରି ହୋଇଛି, ତା ସହିତ ପ୍ରଶାସନ ପକ୍ଷରୁ ଏ ପ୍ରସଙ୍ଗରେ ଆଉ କ'ଣ ଅଧିକ ସୂଚନା ମିଳୁଛି? ଜାରି କରିଛନ୍ତି ଭଦ୍ରକ ଉପଜିଲ୍ଲାପାଳ ଜାରି କରିଛନ୍ତି। ତାର କାରଣ ହଉଛି ଯୋଉ ଆଇନ ଶୃଙ୍ଖଳା ପରିସ୍ଥିତି ଗତକାଲି ପାଖରେ ଲାଗି ରହିଥିଲା। ସ୍ଥାନୀୟ ଲୋକମାନେ ସେ ଦୁର୍ଘଟଣାକୁ ନେଇକିରି ଯୋଉ ବେଦାନ୍ତ ଫେକର ଭିତରେ ବେଦାନ୍ତ ଫେକର କମ୍ପାନୀ ଭିତରେ ଭଙ୍ଗାରୁଜା କରିଥିଲେ, ଗଣ୍ଡଗୋଳ କରିଥିଲେ, ସମ୍ପତ୍ତି ନଷ୍ଟ କରିଥିଲେ, ତାକୁ ଦୃଷ୍ଟିରେ ରଖି ଆଇନ ଶୃଙ୍ଖଳା ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ଉପଜିଲ୍ଲାପାଳଙ୍କ ତରଫରୁ ଆଜି ସକାଳ 6ଟା ପାଖରୁ ପୁଣି 14 ତାରିଖ ସକାଳ 6ଟା ପର୍ଯ୍ୟନ୍ତ 144 ଧାରା ଜାରି କରାଯାଇଛି। ତ ଏହା ଭିତରେ ଦେଖାଯାଇଛି ଯେ ବେଦାନ୍ତ ଫେକର ଭିତରେ ଏବଂ ତା ସହିତ ବେଦାନ୍ତ ଫେକର ଚାରିପଟର 200 ମିଟର ରେଡିୟସରେ କୌଣସି ପ୍ରକାର ଟମାଟ ବାନ୍ଧିପାରିବେ ନାହିଁ ଲୋକମାନେ, ବା 3 ଜଣରୁ ଅଧିକ ଲୋକ ରହିପାରିବେ ନାହିଁ, ଏକ ରହିପାରିବେ ନାହିଁ, କୌଣସି ସଭା ସମିତି ବା ବୈଠକ କରାଯାଇପାରିବ ନାହିଁ ଏବଂ ଲୋକମାନଙ୍କୁ ଏକତ୍ରିତ ହେବା ପାଇଁ ପ୍ରଶାସନ ମଧ୍ୟ ସୁଯୋଗ ଦେବା ନାହିଁ। ଏଇ କାରଣ ଯୋଗୁଁ ବର୍ତ୍ତମାନ 144 ଧାରା ଜାରି କରାଯାଇଛି ଏବଂ ଯୋଉ ରୁରାଲ ଥାନା ଗ୍ରାମାଞ୍ଚଳ ଥାନାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ଯେ କେମିତି 144 ଧାରାକୁ ନିଶ୍ଚିତ କରାଯାଏ ଏବଂ ଯୋଉ ଆଇନ ଶୃଙ୍ଖଳା ପରିସ୍ଥିତିକୁ ସୁନିଶ୍ଚିତ କରାଯାଏ ତାର ଉପରେ ଅଧିକ ଗୁରୁତ୍ୱ ଦେବା ପାଇଁ ମଧ୍ୟ କୁହାଯାଇଛି। ଆପଣ ଜାଣିଥିବେ ଯେ ଯୋଉ ବେଦାନ୍ତ ଛେକରେ ଯେମିତି ଭାବେ ସମସ୍ୟା ସୃଷ୍ଟି ହେଲା, ଦୁର୍ଘଟଣାରେ 2 ଜଣଙ୍କ ଗୁରୁତର ଆହତ ହେଲେ, ସେମାନେ ବର୍ତ୍ତମାନ ସୁଦ୍ଧା ବି ଚିକିତ୍ସାଧୀନ ଅଛନ୍ତି। ତେଣୁ କାହିଁକି ଏଭଳି ଘଟଣା ଘଟୁଛି, ସେ ବିଷୟରେ ପ୍ରତିକାର ବ୍ୟବସ୍ଥା କାହିଁକି କମ୍ପାନୀ ତରଫରୁ ନିଆଯାଉ ନାହିଁ, ତାକୁ ଦାବି କରିକିରି ସ୍ଥାନୀୟ ଲୋକମାନେ ଫ୍ୟାକ୍ଟ୍ରି ପରିସରରେ ଯୋଉ ବେଦାନ୍ତ ଫେକର ଭିତରେ ପଶିକିରି ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି କରିଥିଲେ, ସେଠି ପୋଡ଼ାଜଳା କରିଥିଲେ, ଧାରା ଜାରି କରାଯାଇଛି। ଏବଂ ଧନ୍ୟବାଦ, ଆମ ସହିତ ରାଜକିଶୋର ବେହେରା ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ।